ମୁଁ ବହୁତ ଖୁସି ଅଛି, କାହିଁକି କହିଲେ ମୋ ଗୀତଟା ଯେତେବେଳେ ସେମାନଙ୍କ ମୁହଁରୁ ମୁଁ ଶୁଣୁଛି ତା'ର ଗୋଟେ ସ୍ୱାଦ ମିଳୁଛି। ମୁଁ କ'ଣ ଗାଇଥିଲି ମୁଁ ଭୁଲି ଯାଉଛି, ଯେତେବେଳେ ପିଲାମାନେ ଗାଉଛନ୍ତି ବହୁତ ଖୁସି ଲାଗୁଛି, ମାନେ ଗୋଟେ ଅଲଗା ଲାଗୁଛି କାନକୁ ଶୁଣିବା ପାଇଁ, ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ। Oh, oh, oh।
ଅମିତାପ ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ ଇଷ୍ଟପ୍ରିୟାଙ୍କର ସୋଲୋ ପରଫର୍ମାନ୍ସକୁ ନେଇକି? ଇଷ୍ଟପ୍ରିୟା ତ ଆମର ଇଷ୍ଟ, ଇଷ୍ଟ ବୋଲିକିରି କିଛି ମାନେ ଇଷ୍ଟପ୍ରିୟ ଆମର ନାହିଁ ଇଷ୍ଟ। ଆଚ୍ଛା ଇଷ୍ଟପ୍ରିୟା, ତୁମେ ତ କହିଲ ଏ ସ୍କେଲ୍ଟା ତୁମେ ମାନେ ଆଉ ଟିକିଏ ମୋତେ ପିଚ୍ ଲାଗିଲା ଗୀତର, ଯାହା ଅରିଜିନାଲ୍ ଭଏସ୍ ନମିତା ମ୍ୟାମ୍ଙ୍କର ଗୀତ ଯେତେ ସ୍ମୁଥ୍ ଲାଗୁଛି ନା ମାମା ଗାଇବାର, ଶୁଣିବାରେ କେତେ ଶୁଣିବ କେତେ ସ୍ମୁଥ୍, ମାନେ ଏତେ ଲାଗିଲା ମାନେ ମାନେ ଗୋଟେ ଚାଇଁ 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 ଲାଗିଲା, ଗୋଟେ ଭାବ ନଥିଲା ଭଳିଆ ଲାଗିଲା ଗୀତ। ତୁମେ ଭାବରେ ଗାଇଥିବ କିନ୍ତୁ ଯେତେବେଳେ ଗୋଟେ ଗୋଟେ ପିଚ୍ ଯେଉଁ ସ୍କେଲ୍ରେ ଯେଉଁ ଗୀତଟା ଯେତିକି ସ୍କେଲ୍ ହେଲେ ଭଲ ଲାଗିବ, ସେଇଠୁ ଯଦି ତୁମେ ଟିକିଏ ଟଳିଯିବ ନା ନିଶ୍ଚୟ ଟିକିଏ ଅଖଡ଼ା ଲାଗିବ ମାମା। ତ ତୁମେ ଗୋଟେ ଟିକିଏ ଗୋଟେ ସ୍କେଲ୍ କମିକି ଗାଇଥିଲେ ମୋତେ ଲାଗୁଛି ଆହୁରି ବେଟର୍ ହେଇଥାନ୍ତା। ତୁମେ ଗୋଟେ ବଢ଼ିଆ ସିଙ୍ଗର୍, ସେଇଥିପାଇଁ ମୁଁ କହିବାକୁ ବାଧ୍ୟ ହେଲି। ଅଲ୍ ଦି ବେଷ୍ଟ ବେଟା। ଥ୍ୟାଙ୍କ ୟୁ ମ୍ୟାଡମ୍। ମନମୋହନ ସାର୍, ଆପଣଙ୍କ କ୍ରିଏସନ୍ କ'ଣ କହିବେ ଇଷ୍ଟପ୍ରିୟାଙ୍କର ସୋଲୋ ପରଫର୍ମାନ୍ସକୁ ନେଇକି? ଇଷ୍ଟପ୍ରିୟା, ତୁମେ ଜଣେ ଭଲ ସିଙ୍ଗର। ଧନ୍ୟବାଦ। ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ଗୋଟେ ଗୀତ କରେ, ସେ ଗୀତର ପିଚ୍ କ'ଣ ହେବା ଦରକାର ବା ସ୍କେଲ୍ କ'ଣ ହେବା ଦରକାର, ଗୋଟେ ଗୀତର ମୁଡ଼୍ ଥାଏ ନା। ଚାହିଁଲେ ବଢ଼ା ସ୍କେଲ୍ର ଗୀତ ଅଛି, ଲୋ ସ୍କେଲ୍ର ଗୀତ ଅଛି, ମିଡ଼ିଲ୍ ସ୍କେଲ୍ର ଗୀତ ଅଛି। ତ ଗୀତର ଭାବଧାରାକୁ ନେଇକି ମ୍ୟୁଜିକ୍ ଡାଇରେକ୍ଟରକୁ ସେ ସ୍କେଲ୍ଟା ଷ୍ଟ୍ରାଇକ୍ କରେ, ଆଉ ସେଇ ସ୍କେଲ୍ଟା ହିଁ ପରଫେକ୍ଟ, ସେଇ ସ୍କେଲ୍ରେ ଗାଇଲେ ତା'ର ଭାବଟା ବଢ଼ିଆ ଭାବରେ ଉତରେ। ତ ସେଇଟାକୁ ସବୁବେଳେ ଧ୍ୟାନ ଦେବ। ଓକେ, ଆଉ ସବୁ ଭଲ। ଧନ୍ୟବାଦ। ଏବେ ଆସିବା ଯିଏ ସମସ୍ତଙ୍କ ପାଖକୁ ଯାହାଙ୍କ କଣ୍ଠ ପହଞ୍ଚିଲା, ତାପରେ ଯେମିତି ମନମୋହନ ସାର୍ ବି କହିଲେ ସଠିକ୍ ଭାବରେ ଆପଣ ହିଁ କହିପାରିବେ। ମୁଁ ବହୁତ ଖୁସି ଅଛି, କାହିଁକି କହିଲେ ମୋ ଗୀତଗୁଡ଼ା ଯେତେବେଳେ ସେମାନଙ୍କ ମୁହଁରୁ ମୁଁ ଶୁଣୁଛି ତା'ର ଗୋଟେ ସ୍ୱାଦ ମିଳୁଛି। ମୁଁ କ'ଣ ଗାଇଥିଲି ମୁଁ ଭୁଲି ଯାଉଛି, ଯେତେବେଳେ ପିଲାମାନେ ଗାଉଛନ୍ତି ବହୁତ ଖୁସି ଲାଗୁଛି, ମାନେ ଗୋଟେ ଅଲଗା ଲାଗୁଛି କାନକୁ ଶୁଣିବା ପାଇଁ, ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ବିପିନ ସାର୍, ଆପଣଙ୍କ ପାଖକୁ ଆସିବା, କ'ଣ କହିବେ ପରଫର୍ମାନ୍ସକୁ ନେଇକି? ମନୋଜ ଭାଇ ସୃଷ୍ଟି କରୁଛନ୍ତି ଜିନିଷଟା, ତ ସେ ତାଙ୍କ ଭିତରେ ସେ ଜିନିଷଟା ରହିଛି ଭାବଟା, ତେଣୁ ଗୁରୁମାନେ ଯାହା କହିଲେ ତାକୁ ଧ୍ୟାନ ଦେବ, ଆଉ ଟିକେ ସାଧନା ଦରକାର। ହଁ, ସାଧନା ଦରକାର, ତ ଆଗକୁ ଆହୁରି ବଢ଼ିବ, କଷ୍ଟିଆ କଷ୍ଟିଆ ଆସିବ ନା, ତେଣୁ ତାକୁ ସାଧନା କରିବ, ଗୀତକୁ ପରଖିବ ଭଲ ଭାବରେ, ତାପରେ ଗାଇବ। ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି? ସମସ୍ତେ ବହୁତ କଥା କହିଲା ପରେ ମୁଁ ଗୋଟିଏ କଥା କହିବି, ଇଷ୍ଟପ୍ରିୟା ସେ ମଞ୍ଚରେ ଗାଇଲା ଭଳିଆ ଗାଇଦେଇଛି, ଏକ୍ଚୁଆଲି ଷ୍ଟେଜ୍ରେ ଗାଇଲା ଭଳିଆ ବାଜା ବାଜୁଛି ଗୀତ ଗାଇ ସେମିତି ଗାଇଦେଇଛି, କିନ୍ତୁ ତା ଭିତରେ ଯେ ଏତେ କଥା ଅଛି ସେ ଆଜି ଜାଣିଲା। ଏତେ କଥା ଗୋଟେ ଗୀତରେ ଥାଏ, ଗୀତଟା ସହଜ ନୁହଁ, ଏତେ ବଡ଼ ଗୀତ, ଏତେ ଲୋକପ୍ରିୟ ଗୀତ, ଏଯାକ ଗାଇଲା ବେଳେ ସେଇ ଭୁଲ ଯାକ ରେକ୍ଟିଫାଏ କରିବ, କାହିଁକିନା କମ୍ପାନୀର ବଢ଼ିଆ ଗଳାଟେ ଅଛି, ଏଚ୍ଏଫ୍ ଅଛି, ଓପନ୍ ଭଏସ୍ରେ ଗାଉଛ, ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ଖୋଲା ଭଏସ୍ରେ ଗାଉଛି ସେ, ଟିମ୍ବର ଭଲ ଅଛି, ତେଣୁ ଏସବୁ ଜଗିବାକୁ ପଡ଼ିବ, ଗୀତକୁ କେବେ ବି ସହଜରେ ନେବ ନାହିଁ। ଆଜ୍ଞା ସାର୍, ଥ୍ୟାଙ୍କ ୟୁ। ଧନ୍ୟବାଦ ସାର୍। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି? ଆଉ କିଛି କହିବାର ନାହିଁ, ଯାହା କହିବା କଥା ସମସ୍ତଙ୍କ ସେ ବୁଝିସାରିଲେଣି, ସୋ ଥ୍ୟାଙ୍କ ୟୁ ଭେରି ମଚ୍। ଧନ୍ୟବାଦ ସାର୍। ବହୁତ ବହୁତ ଧନ୍ୟବାଦ। ଟିକେ ମାର୍କସ ଜାଣିନେବା? ଆଜ୍ଞା। ଗୀତା ବାପା, ଆପଣଙ୍କଠୁ ଆରମ୍ଭ କରିବା, ଇଷ୍ଟପ୍ରିୟାଙ୍କୁ ଆପଣ କେତେ ମାର୍କ ଦେବେ? ସେଭେନ। ମନମୋହନ ସାର୍, ଆପଣ କେତେ ମାର୍କ ଦେବେ? ସେଭେନ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? ସେଭେନ। ଧନ୍ୟବାଦ ସାର୍। ଟ୍ରିପଲ୍ ସେଭେନ ଆପଣଙ୍କୁ ମିଳିଛି, ତିନି ଜଣଙ୍କର ସାତ ସାତ ସାତ, ତ ବହୁତ ବହୁତ ଅଭିନନ୍ଦନ ଇଏ ମାର୍କସ ପାଇଁ। ଥ୍ୟାଙ୍କ ୟୁ। ଆଉ ଅପେକ୍ଷା କରିବା ଶେଷରେ କ'ଣ ହବ। ଆଜ୍ଞା, ନିଜ ଜାଗାରେ ଯାଇକି ଆପଣ ବସିପଡ଼ନ୍ତୁ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ସୋ ମଚ୍। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।